ଗାଡ଼ି ଚଲା ଜାଣିଛ? ଶିଖିଛ? ଚଲିପାରିବ? ଏଠି ଚଲିପାରିବନି। ଆଉ ପଦାରେ ଚଲିପାରିବ? এটা କ'ଣ କୁହାଯାଏ? ଏଟା ମାଡ଼ିଛ ଯେ ଏଟା କ'ଣ କୁହାଯାଏ? ବ୍ରେକ୍। ଆର ପଟଟା? ଏଟା ବି ବ୍ରେକ୍। ଏଟା ସେପଟ। ହଁ। ଏଟା ଏପଟ। ଆରଟା? ଏଟା ହଁ। ସବୁ ଏଟା ବି ସେଟା ବି କ୍ଲୋଜ୍ କାହିଁ? କ୍ଲୋଜ୍। एक्सीलेटर केटा काहीं एक्सीलेटर केटा ମାନେ ଏଇଟା। हाँ बास। ଆଉ ଏଟା ଜୁଟ କଲୁ। ପଡ଼ିଆରେ ଚଲିପାରିବୁ, ରାସ୍ତାରେ ଚଲିପାରିବୁନି। ନା ରାସ୍ତାରେ ହଉଛି ତାହାର ଗଡ଼ିଆରେ ଏଟା ଏଇଠି ଚାଲିନି। ଛିଡ଼ା ହେଇନି ସେ କ'ଣ ଛିଡ଼ା ହେଇନି?